ଜୁଆ ଖେଳିଲେ କନେଷ୍ଟବଲ ଆଉ ତାପରେ ଚାକିରିରୁ ନିଲମ୍ବିତ। ସମସ୍ତଙ୍କ ପାଇଁ ଜୁଆ ଖେଳ ବାରଣ ହୋଇଥିବା ବେଳେ ଖୁଲ୍ଲମ ଖୁଲ୍ଲା ଜୁଆ ଖେଳିଛନ୍ତି ଜଣେ ପୋଲିସ କନେଷ୍ଟବଲ। ଏହାର ପ୍ରତିଦାନରେ ଯାଇଛି ଚାକିରି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳରେ। କନେଷ୍ଟବଲ କୈଳାସ ପାଢ଼ୀ ନିଜ ଗାଁର କଣିଆପଲ୍ଲୀରେ ସମସ୍ତଙ୍କ ସାମ୍ନାରେ ଜୁଆ ଖେଳୁଥିଲେ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। କୈଳାସ ନିଜ ସାଥୀମାନଙ୍କ ସହ ତାସ୍ ଧରି ଜୁଆ ଖେଳୁଛନ୍ତି। ହାତରେ ଅଛି ଟଙ୍କା ଓ ତାସ୍। ତେବେ ଏହି ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ବିଭାଗ ନେଇଥିଲା କାର୍ଯ୍ୟାନୁଷ୍ଠାନ। ଜଣେ ସମାଜର ସଚେତକ ଯଦି ଏଭଳି କାମ କରିବ ତେବେ ଲୋକେ କାହାକୁ ବିଶ୍ୱାସ କରିବେ? ସମସ୍ତଙ୍କ ସାମ୍ନାରେ କନେଷ୍ଟବଳଙ୍କ ଜୁଆ ଖେଳିବା ମହଙ୍ଗା ପଡ଼ିବା ପରେ ପୋଲିସ ବିଭାଗକୁ ଧନ୍ୟବାଦ ଦେଇଛନ୍ତି ଲୋକେ। ଆଉ ଏଭଳି କାମ କରୁଥିବା କର୍ମଚାରୀଙ୍କ ପାଇଁ ଆହୁରି କଡ଼ା ଆଇନ ହେବା ଦରକାର ବୋଲି ମଧ୍ୟ ବିଭିନ୍ନ ମହଲରୁ ଦାବି ହୋଇଛି। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁ, ଇଟିଭି ଓଡ଼ିଆ।